ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତାଠୁ ଗଭୀର ସମ୍ପର୍କ ଦୁନିଆରେ କିଛି ନାହିଁ। କନ୍ଦେଇ ଦିଏ ମାନେ ଏମିତି ସମ୍ପର୍କ ଆପଣଙ୍କର ମୋର ଥିବ, ଆପଣଙ୍କୁ ମୁଁ ଯେତେବେଳେ ଅନେଇ ଦେବି, ଚାହିଁଦେବି ତ କାନ୍ଦି ପକେଇବି। ମାନେ ଭାବରେ ଯାହା ମୋ ଭାଇ ଆସି ମୋ ପାଖରେ ପହଞ୍ଚିଲା ସମ୍ପର୍କ। ଏବଂ ଯେତେବେଳେ ଆପଣ ମୋ ପାଖରୁ ବିଦା ହେଇକି ଯିବେ, ମୁଁ ଆପଣଙ୍କୁ ଛାଡ଼ିବା ପାଇଁ ଚାହୁଁନଥିବି, କିନ୍ତୁ ଆପଣ ମୁଁ କାନ୍ଦିବି ଆପଣ ଗଲାବେଳେ। ଏବଂ କଥା ମଝିରେ ଯଦି ମନେ ପଡ଼ିଗଲା, ମୋତେ କାନ୍ଦ ମାଡ଼ିବ, ଆରେ ମୋ ଭାଇଟା। ଆଁ? ଯୋଉ ସମ୍ପର୍କ ଆପଣଙ୍କୁ କନ୍ଦେଇ ଦିଏ, ତାହା ହିଁ ଗଭୀର ସମ୍ପର୍କ। ସମ୍ପର୍କକୁ ମଜବୁତ କରନ୍ତୁ। ଆପଣଙ୍କ ସହିତ ମୋର ସମ୍ପର୍କ ଅଛି, ବନ୍ଧୁତା ଅଛି, ସେ ବନ୍ଧୁତାଟାକୁ ମଜବୁତ କରନ୍ତୁ, ନିବିଡ଼ କରନ୍ତୁ। ଏବଂ ଯୋଉ ସମ୍ପର୍କ ପାଇଁ ଜଣେ ଜଣକୁ କେବେ ଛାଡ଼ି ପାରିବନି ଏବଂ ଭୁଲି ମଧ୍ୟ ପାରିବନି, ଯେତେ ଭୁଲିଥିଲେ ମଧ୍ୟ ମନେ ମନର ଭିତରେ ରହିବ। ଆଖିରେ ନ ଦେଖିଲେ ହୃଦୟ ଭିତରେ ରହିବ। ହୃଦୟରେ ଯଦି ନଥିବ, ବାରମ୍ବାର ମନ ଭିତରେ ମନେ ପଡୁଥିବ କଥା ଗୁଡାକ, ତାକୁ ହିଁ କହନ୍ତି ସମ୍ପର୍କ। ତେଣୁ ସମ୍ପର୍କଟାକୁ ମଜବୁତ କରନ୍ତୁ ଆଜ୍ଞା। ଭାବର ବନ୍ଧନକୁ ମଜବୁତ କରନ୍ତୁ, ବନ୍ଧୁତାର ବନ୍ଧନକୁ ମଜବୁତ କରନ୍ତୁ। ବିପଦରେ ସାହା କିଏ? ଏଇ ସମ୍ପର୍କ ହିଁ ଆପଣଙ୍କୁ ବିପଦରେ ସାହା ହେଇକି ଠିଆ ହବ। ଏଁ ଏ କଥା ମନେ ରଖିଲେ